ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ। ମିଷ୍ଟର ସୁନୀଲ ସିୱାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ ଆପଣମାନେ ପାଇପାରିବେ। କାଳିଆ ଯୋଜନାରେ ଯଦି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଭୂମିହୀନରୁ ଚାଷୀ ହେଲେ ଆପଣ ଟଙ୍କା ପାଇବେ। ଯଦି ଆପଣ ଭୂମିହୀନ ଅଛନ୍ତି, ତେବେ ଆପଣଙ୍କର ଯଦି ଜମି ଜମା ଥାଇ ଭୂମିହୀନ ଅଛନ୍ତି, ତେବେ କାଳିଆରେ ଆପଣ ପୁଣି ସଂଶୋଧନ କରିପାରିବେ। ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଯାହାଫଳରେ ଆପଣଙ୍କ ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ଦ୍ୱାରା ଏଣ୍ଟ୍ରି କରି ଏହାର ସଂଶୋଧନ କରିପାରିବେ। ଆଉ ଯଦି କୃଷକ ଓଡ଼ିଶାରେ ପଞ୍ଜୀକରଣ କରିନାହାନ୍ତି, କୃଷକ ଓଡ଼ିଶାରେ ଜମି ପଟ୍ଟା ଏବଂ ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ଚାଷବାସର ସମସ୍ତ ତଥ୍ୟ ଦେଇ ଅପଡେଟ୍ କରନ୍ତୁ। ଯଦି ଆପଣଙ୍କର ରେସନ କାର୍ଡ଼ ଥାଇ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତେବେ ଆପଣ ନୂତନ କାଳିଆ ଆବେଦନ କରିପାରିବେ। ଏଥିପାଇଁ ଆବେଦନକାରୀଙ୍କ ଆଧାର କାର୍ଡ଼ ଏବଂ ରେସନ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଜମି ପଟ୍ଟା ଆବଶ୍ୟକ। ଏହିସବୁ ଡକୁମେଣ୍ଟ ନେଇ କାଳିଆ ଯୋଜନାରେ ଆବେଦନ କରିପାରିବେ। ଆବେଦନ ପରେ ଆପଣଙ୍କ ଡକୁମେଣ୍ଟ ଯାଞ୍ଚ ହେବ ଏବଂ ଯଦି ଉପଯୁକ୍ତ ହିତାଧିକାରୀ, ତେବେ ଆପଣ ସରକାରଙ୍କ କାଳିଆ ଯୋଜନାରୁ ଆର୍ଥିକ ସହାୟତା ପାଇବେ। ଏବଂ କାଳିଆ ଇ କେୱାଇସି ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଯାହାଦ୍ୱାରା ଓଟିପି ଦ୍ୱାରା କେୱାଇସି କରିପାରିବେ। କାଳିଆର ଆବେଦନ ପାଇଁ ww.kalia.gov.inରେ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ। ତାପରେ କାଳିଆ ପୋର୍ଟାଲ ଓପନ୍ ହେବ ଏବଂ ଅନଲାଇନ୍ ଗ୍ରିଭେନ୍ସରେ କ୍ଲିକ୍ କରି ଏହାର ସମ୍ପୂର୍ଣ୍ଣ ତଥ୍ୟ ଦେଇ ଆବେଦନ କରନ୍ତୁ। ଆଉ ଯଦି ଇ କେୱାଇସି କରିନାହାନ୍ତି, ତେବେ କାଳିଆ ଇ କେୱାଇସି ଉପରେ କ୍ଲିକ୍ କରି ଓଟିପି ମାଧ୍ୟମରେ ଆପଣ କେୱାଇସି ଅପଡେଟ୍ କରିପାରିବେ। ଦର୍ଶକ ବନ୍ଧୁ, ଏପରି କାଳିଆ ଯୋଜନାର ନୂଆ ନୂଆ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।